ଆଜି ବିଶ୍ୱ ନିଅନ୍ତାଙ୍କ ଘୋଷଯାତ୍ରା ସାଙ୍ଗରେ ଭାଇ ଭଉଣୀକୁ ନେଇ ରତ୍ନ ବେଦୀରୁ ଜନ୍ମ ବେଦୀକୁ ଯିବେ ଶ୍ରୀଜୁ ଯେଉଁଥି ଚାରିଆଡ଼େ ଉତ୍ସବ ମୁଖର ଓଡ଼ିଶାର ବା ଓଡ଼ିଶା ବାହାରୁ ସମସ୍ତେ ଆସୁଛନ୍ତି ପୁରୀକୁ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳା ଖେଳ ଦେଖିବା ପାଇଁ। ଭୁବନେଶ୍ୱର କଥା ଯଦି କହିବା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ରଥ ପ୍ରସ୍ତୁତ କରାଯାଇଛି ରଥ ପ୍ରସ୍ତୁତ ସହିତ ରଥ ଟଣା ମଧ୍ୟ ଆରମ୍ଭ ହୋଇଛି ଦେଖିବାକୁ ଚାହିଁବି ଛୋଟ ଛୋଟ ଛୁଆମାନେ ଏକଜୁଟ ହୋଇଛନ୍ତି ଗୋଟେ କୁନି ରଥ ତିଆରି କରିଛନ୍ତି ଏବଂ କୁନି ରଥରେ ମହାପ୍ରଭୁ ତିନି ଠାକୁର ବିଜେ କରିଛନ୍ତି ତିନି ଠାକୁରଙ୍କ ପାଖରେ ପ୍ରସାଦ ଭୋଗ କରାଯାଇଛି ଏବଂ ରଥ ଟଣା ମଧ୍ୟ ଆରମ୍ଭ ହୋଇଛି କୋଠିକାର ଏବଂ କାହିଁକି ଏମାନେ ଛୋଟ ଛୋଟ ପିଲାମାନେ ମିଶିକି କରିଛନ୍ତି ସେମାନଙ୍କ ସହିତ କଥା ବି ହବା ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ତୁମକୁ ପଚାରିବା ପାଇଁ ଚାହିଁବି ପ୍ରତିବର୍ଷ ତୁମେ ଏଇଠି ରଥ ତିଆରି କର ଆଜ୍ଞା ଦୀର୍ଘ 13 ବର୍ଷ ହେଲାଣି ଆମେ ଏମିତି ରଥ ତିଆରି କରି ଆସୁ ଛୋଟ ବେଳୁ ଆମେ ଏମିତି ଛୋଟ ଛୋଟ ରଥରୁ ଆଜି ଆମ ରଥ ଏତିକି ବଡ଼ ହେଇପାରିଛି ଆଉ ଏଥିରେ ଆମ ଆଞ୍ଚଳିକ ବାସୀମାନେ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି ଏଇଭଳି ଭାବେ ପିଲାମାନଙ୍କ ସହଯୋଗରେ ସମସ୍ତେ ମିଶିକି ଏମିତି ପ୍ରତିବର୍ଷ ଆମେ ଏ ଆଗକୁ ଆଗକୁ ରଥଯାତ୍ରା କରିବାକୁ ଚାହିଁବୁ ପୁରୀରେ ସବୁଠୁ ବଡ଼ ରଥ ଆଉ ତୁମର ହେଉଛି ସବୁଠୁ ଛୋଟ ରଥ ତୁମମାନେ ମିଶିକି ଛୋଟ ଛୋଟ ପିଲାମାନେ ମିଶିକି ରଥ ତିଆରି କରିକି ଯେଉଁ ରଥ ଟାଣୁଛ ମାନେ କେତେ ମଜା ଲାଗୁଛି ଦେଖନ୍ତୁ ସିଏ ହେଉଛି ଭାବ ବିନଦିଆ ଠାକୁର ତାକୁ ଛୋଟ ହଉ କି ବଡ଼ ହଉ ତାକୁ ଯେଉଁଠି ବି ମନରୁ ଭକ୍ତି ଥିଲେ ସିଏ ଆସିବ ତ ଆମେ ବହୁତ ହି ଖୁସି ଆମେ ସମସ୍ତେ ମିଶିକି ଆରେଞ୍ଜମେଣ୍ଟ କରିଛୁ ତ ବହୁତ ହି ଭଲ ଲାଗୁଛି ଆପଣ ବି ଆସିଛନ୍ତି ଥ୍ୟାଙ୍କ ୟୁ ତ ଯଦି କହିବା କି ସେଇ ଭାବ ସେଇ ଭକ୍ତି ନଥିଲେ ଭଗବାନ ଭକ୍ତ ପାଖକୁ ଭକ୍ତକୁ ଦେଖା ଦିଅନ୍ତି ନାହିଁ ଡୋରି ନ ଲାଗିଲେ ସେଇଭଳି ଭାବ ଆସେ ନାହିଁ ଭଗବାନଙ୍କର ଛୋଟ ଛୋଟ ଛୁଆଙ୍କ ମନରେ ସେଇ ଭାବ ରହିଛି ସେଇ ଆଧ୍ୟାତ୍ମିକ ଭାବନା ରହିଛି ଯାହାକୁ ନେଇକି ସେମାନେ ଗୋଟେ ଏଇଭଳି ଗୋଟେ ପ୍ରୟାସ କରିଛନ୍ତି କି ଦୀର୍ଘ ଦିନ ବା 13 ବର୍ଷ ଧରିକି ଛୋଟ ଛୋଟ ଛୁଆମାନେ ଏକଜୁଟ ହେଉଛନ୍ତି ରଥ ଟାଣୁଛନ୍ତି ମହାପ୍ରଭୁଙ୍କର ଗୋଟେ କୁନି ପୁରା ସେବାୟତ ରୂପରେ ଜଣେ ଅଛି ତା'ଠାରୁ ପ୍ରତିକ୍ରିୟା ନେବା କୁନି ସେବାୟତ ତୁମେ ପୁରା କୁନି ସେବାୟତ କ'ଣ କହିବ ଆଜ୍ଞା ରଥ ତିଆରି କରିବା ଦେଖିବା ତମେ ତ ଜାଣିଥିବ ପୁରୀରେ ଏତେ ବଡ଼ ରଥ ହେଇଛି ସମସ୍ତେ ଯାଉଛନ୍ତି ପୁରୀ ତମେ ଏଇଠି ଗୋଟେ ରଥ ତିଆରି କରିକି ତମେ ଯେଉଁଭଳିଆ ଟାଣୁଛ କ'ଣ କହିବ ଏଥିରେ ଆମେ ବହୁତ ଖୁସି ଅଛୁ ପାଖରେ ଏଇଠି ଏତେ ସାଙ୍ଗମାନେ ଅଛନ୍ତି ବହୁତ ଖୁସି ଲାଗୁଛି କଲେ ସବୁ ବର୍ଷ କରାଯାଏ ଖୁସି ଲାଗୁଛି ବହୁତ କ'ଣ ଜାଣିଛ ମହାପ୍ରଭୁଙ୍କ ବିଷୟରେ ଟିକେ କହିଲ ମହାପ୍ରଭୁ ରଥଯାତ୍ରା ବିଷୟରେ ଜାଣିଛ ନା ନାହିଁ ରଥଯାତ୍ରା ଆଷାଢ ଶୁକ୍ଳ ଦ୍ୱିତୀୟରେ ହୁଏ ସେଥିରେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରନ୍ତି ଗୁଣ୍ଡିଚା ଯାତ୍ରା ମହାପ୍ରଭୁ ଗୁଣ୍ଡିଚା ତାପରେ କେତେ ଦିନ ରୁହନ୍ତି ସେଇଠି ଆଉ କଣ କଣ ହୁଏ ସେଠି ନଅ ଦିନ ରୁହନ୍ତି ଆଉ ବି କିଛି ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସେ ଦେଖାଇବା ପାଇଁ ମହାପ୍ରଭୁଙ୍କ ଦୃଶ୍ୟ ରଥର ଦୃଶ୍ୟ ମାନେ କୁନି ରଥ ପୁରୀରେ ଆପଣ ଦେଖିଥିବେ ବହୁତ ବଡ଼ ରଥ ବଡ଼ ରଥରେ ବଡ଼ ଠାକୁର ବସିଥିବେ ତାଙ୍କ ଲୀଳା ଖେଳା ସମସ୍ତେ ଦେଖିବା ପାଇଁ ସେଇ ଅପୂର୍ବ ଦୃଶ୍ୟ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି କିନ୍ତୁ ଏଇ ଯେଉଁ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳିଆ ଦୃଶ୍ୟ ଗୋଟେ କୁନି ରଥରେ କୁନି କୁନି ପିଲାମାନେ 13 ବର୍ଷ ଧରି ସେମାନେ ରଥ ତିଆରି କରୁଛନ୍ତି ନିଜେ ଟାଣୁଛନ୍ତି ଏବଂ ଯେଉଁ ଏଇ ଯେଉଁ ଦୃଶ୍ୟ ଯଦି କହିବା ସବୁଠୁ ମନୋରମ ସବୁଠୁ ସୁନ୍ଦର ସବୁଠୁ ସମସ୍ତଙ୍କ ମନକୁ ମୁଗ୍ଧ କରୁଛି ବୋଲି କହିପାରିବା ଏବଂ ସମସ୍ତେ ଉତ୍ସାହର ସହକାର ଛୋଟ ଛୁଆମାନେ କିଛି ବୁଝନ୍ତୁ ବା ନ ବୁଝନ୍ତୁ ସେମାନେ ଜାଣିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଆମେ ରଥ ଟାଣିବୁ ଆମେ ପ୍ରଭୁଙ୍କ ରଥ ଟାଣିକି ମାଉସୀ ଘର ଯେମିତି ନିଆଯାଏ ଯେଉଁ ବିଧିବିଧାନ ରହିଛି ସେଇଭଳି ବିଧିବିଧାନରେ ପାଳନ କରିଛନ୍ତି ରଥଯାତ୍ରା ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଦୃଶ୍ୟ ଇଏ ହେଉଛି ଯଦି କହିବା କି ନୟାପଲ୍ଲୀ ଅଞ୍ଚଳ ବଡ଼ ସାହି ଯେଉଁ ରହିଛି ଏହା ହେଉଛି ବଡ଼ ସାହିର ଦୃଶ୍ୟ ଏବଂ ନୟାପଲ୍ଲୀ ଅଞ୍ଚଳରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ଲୋକମାନଙ୍କୁ ବେଶ୍ ପସନ୍ଦ ଆସୁଛି ମନମୁଗ୍ଧକର ଦୃଶ୍ୟ ମଧ୍ୟ ହୋଇଛି ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍।